ଦେଖନ୍ତୁ, ଯୋଉ ଘଟଣା ଘଟିଛି ସେ ଘଟଣାକୁ ତ ପୁଚିନ୍ଦାବାସୀ ନିନ୍ଦା କରୁଛନ୍ତି। ଏଠାରେ ସବୁଠାରୁ ବଡ କଥା ହେଉଛି ଯୋଉ ପ୍ରକାର ଗୁଣ୍ଡାରାଜ, ଯେ ମାନେ କୁଚିନ୍ଦା ମାଟିରେ ବି ଗୁଣ୍ଡାରାଜର ନମୁନା ଦେଖିଦେଲେ। କୁଟିନ୍ଦା କୁଚିନ୍ଦା ମାଟି ଯିଏ ବି ଅଫିସର ଆସିଛି, ଯିଏ ବି ଆସିଛନ୍ତି, ସେମାନେ କୁଚିନ୍ଦା ମାଟିକୁ ଧନ୍ୟବାଦ ଦେଇଯାଇଛନ୍ତି ଯେ ଏଠିକାର ଲୋକ ଯୋଉ ପ୍ରକାର ଆଦିବାସୀ ହୁଅନ୍ତୁ କି ସେ ଚାଷୀ ହୁଅନ୍ତୁ କି ଖଟିକିଆ ଯିଏ ବି ହେଉଛନ୍ତି, ସେମାନଙ୍କର ଯୋଉ ପ୍ରକାର ନେଚର ଅଛି ସେମାନେ ଭଲ ପାଇବା ସମସ୍ତଙ୍କ ସହିତ ଶିଖିଛନ୍ତି। କିନ୍ତୁ କାଲି ସୁଶାନ୍ତ ସିଂ ନବ ଦାସ 5500 ଗୁଣ୍ଡା ଡ୍ରେସ୍ କୋଡ଼ରେ ମାନେ ମାର୍ଚିଂ କରିଛନ୍ତି, ଆଉ ମାର୍ଚିଂ କଲା ଭିତରେ ଏଠିକାର ଜନସାଧାରଣଙ୍କୁ ସେମାନେ କହୁଥିଲେ ଯେ ବିଜେଡି ଜିନ୍ଦାବାଦ କୁହ, ଏ ବିଷୟ ଗୁଡ଼ାକ ଯୁକ୍ତିଯୁକ୍ତ, ଜଣେ କହିଲେ ନାହିଁ ତାକୁ ମାଡ଼ ମାରିବେ, ସେ ପ୍ରକାର ଅବସ୍ଥା ହେଇଛି। ଜଣକୁ ମରାନ୍ତକ ମାଡ଼, ଗୋଟେ ପିଲା ପିଲା କମ୍ ବୟସର ପିଲାକୁ ମରାନ୍ତକ ମାଡ଼ ହେଇଛି, ପୁଣି ଝଣ୍ଡା ଧରିକିରି ମଡ଼ା ହେଇଛି, ବିଜୁ ଜନତା ଦଳର ପତାକା ଧରିକି ମଡ଼ା ହେଇଛି। ଏ ପ୍ରକାର ଅବସ୍ଥାକୁ ନେଇକରି ଆମେ କେସ୍ ବି ଦେଇଛୁ, ସେ କେସ୍ ପାଇଁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ଆମେ ଏ ଘଟଣାକୁ ନେଇକରି ଆମେ ବନ୍ଦ ଡାକରା କଲୁ, ବନ୍ଦ ଡାକରାରେ କି ସମସ୍ତଙ୍କର ସହଯୋଗ ରହିଲା, ମାନେ ମର୍ଚେଣ୍ଟ ଆସୋସିଏସନ୍ ମନା କରୁଥିଲେ ସେମାନଙ୍କ ବି ସହଯୋଗ ରହିଲା, କିନ୍ତୁ ସବୁ ସହଯୋଗ ଭିତରେ ଆଜି ଟୁକୁନି ସାହୁ ଏଠି କାହିଁକି ରହିଲେ।